ତମେ କିନ୍ତୁ କିଛି ବୁଝିପାରିବନି ବାପାକୁ ମୁଁ ଗୋପାଳକୁ ଏଘରକୁ ବହୁ କରି ଆଣିବା ପାଇଁ କେତେ ସ୍ୱପ୍ନ ଦେଖିଥିଲି ହେଲେ ଭଗବାନ ମୋ ଉପରେ ଡାଉଟ୍ ସାରିଥିଲା ମୋତେ ଏମିତି ଗୋଟେ ମିଛ ମିଛ ଅଭିନୟରେ ବସେଇ ଦେଲେ ଯେ ମୁଁ କିଛି ବି କହିପାରିଲିନି ମୋ ମୁଖ୍ୟ ଯଦି ବଦଳ ସହିଥିବ ତାହେଲେ ତାହେଲେ ତାର ଅବସ୍ଥା କ'ଣ ହେଇଥିବ ନାଇଁ ପ୍ରଭୁ ତାକୁ ଭୟ ରଖିଥାଉ ଯେଉଁଠି ବି ରଖିଥାଉ ଭଲରେ ରଖିଥାଉ ପ୍ରଭୁ ଭଲରେ ରଖିଥାଉ ସୁଖ ପାଇଁ